जस्ट इमाजिन करूँ तो आम मलकानगिरी अच्छा ये घोड़ा सब बिलर एम चलुंट पूरा से गच्छ सब जल्द सब सब जल्द एपटे भाई गुरुप्रिया सेतु पहुँचल जहाँ विषय मुझे बहुत शुणी न्यूज़रे ओके देखु चारिपटे पहाड़ अच्छी बहुत इंटेरियर एरिया हूँ यहाँ मलकानगिरी र झरणा रास्ता एटा सेपट आंध्र से सब लिखाई है आंध्र बॉर्डर एपट को पशिले गुड़ मारद है सत को जो कि असुविधा है मुझे मारदेवी ए पगल है तू देखले ओह माय गुडनेस हेलो फ्रेंड्स वेलकम बैक टू माय चैनल बर्तमान मुझे कांजीगुड़ा वाटरफॉल ले जोड़ा आ मलकानगिरी जिले में देखु आम जीव एबे गुरुप्रिया सेतु को एपटे अच्छे पेपर कौन लिखा है पेपर मेटल मेटल से जो छक आम लेफ्ट को आसलु आम जाऊँ जानबाई आड़क चित्रकोंडा जानबाई डिस्टेंस अच्छे से ही पाखापाखि 20 किलोमीटर तो आप जब चित्रकोंडा सीरीज्र फास्ट और सेकेंड ब्लॉक को देखी ना बर्तमान देखी नियंतु मु लिंक को डिस्क्रिप्शन बॉक्स दे रखी जानबाई जो जगह अच्छे से गुरुप्रिया सेतु आप शुनी ना पूर्व आ गुरुप्रिया सेतु जो अच्छी सेठु आउ 20 किलोमीटर आगे गले पड़ गुंजीवाड़ा वाटरफॉल तो आम ये दुटा जगह को आज ब्लॉग रे कवर करूँ सो स्टे इन द ब्लॉग से भाई मैं कहूँ देख गुड़ कर देव तेज हाँ मैंने आंगुड़ी में सतर करदे कैमेरा मैमेरा देखिए भिड कर जिते भी BSF कैंप अच्छे सब आड़े थंडा पा व्यवस्था होती लोक मानी ओके ये आम जीव आगे अच्छे जानबाई पूरा एंटायर जगह जल जल चल से भितर खोला देखते जमती खरा होती अच्छी खाली गोटे जगह टिके नि लगे अच्छे पूरा पहाड़ जलजी है से गछटा पूरा सुखीगला भितर पूरा निया मैंने अलग प्रकार जलुच्छे कि अरे बाप रे ताकू लिभे हे ना बहुत जोर जलुच्छे निया सेपटे ऊपर तो मैंने केमती जलुच कह पूरा से गच्छ सब जलिज सब सब जलिज येपटे भाई तेज जलान बीच यार ये एमती कौन गड़ा मत लगे रास्ता सरीगला बोध अरे बाप रे एपटे सीनिक व्यूटी एत सुंदर कह ना बारंबार तो मुझे कौच से कथा जिते थर कैमेरा अफ कर पूरा अन करदे ओके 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 ये खाया मिल जाए बोध होटल तो देखा जाऊ ओके यहाँ ही गुरुप्रिया सेतु आम पहुँचल आसिक हाँ यहाँ ही गुरुप्रिया सेतु अरे बाप रे एपट देखु ये लिखाई गुरुप्रिया सेतु तो फाइनाली आसिकी गुरुप्रिया सेतु पहुँचल जहाँ विषय मुझे बहुत शुणी न्यूज़रे ओके
ଦେଖନ୍ତୁ ଚାରିପଟେ ପାହାଡ଼ ଅଛି, ବହୁତ ଇଣ୍ଟେରିୟର ଏରିଆ ହେଉଛି ଏଇଟା ମାଲକାନଗିରିର, ତେଠୁ ଅଳ୍ପ ବାଟ ପରେ ପଳାଇ ଆସିବ ଆନ୍ଧ୍ରପ୍ରଦେଶ ହେଲା। ଏଠି ପବନ ବହୁତ ଜୋରରେ ଦେଉଛି, ମୋ ସାଉଣ୍ଡ କେମିତି କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ତଳେ ଦେଖନ୍ତୁ ବହୁତ ଜୋରରେ ଲହଡ଼ି ଅଛି ଗୋଟେ। ଓକେ, ଏଠି କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଯଦି ଆପଣ ଡିଷ୍ଟାନ୍ସ ତ ବହୁତ ମାଲକାନଗିରିରୁ ବହୁତ ଭିତରେ ଏରିଆ, କିନ୍ତୁ ଓର୍ଥିଟ୍ ପ୍ଲେସ୍ ନାଇଁ କି? ପାଣି ସାଇଡ଼୍ରେ ମୁଁ ଦେଖିଛି, ଆଉ ୟା ଭିତରେ ଦେଖନ୍ତୁ କେତେ ଛୋଟିଆ ଛୋଟ ସବୁ ଆଇଲ୍ୟାଣ୍ଡ ଅଛି, ବହୁତ ସାରା ଆଇଲ୍ୟାଣ୍ଡ ଅଛି। ତ ଏଣ୍ଟାୟାର ଯେତେ ଜାଗା ଅଛି ସେ ଯେଉଁ ବାଲିମେଳା ଡ୍ୟାମ୍ର ରିଜର୍ଭର ହେଲା। ଓକେ, ହଁ ଲେଖା ହେଇଛି ଜାନ ଭାଇ। ଏଠି କିଏ ଖାଇବ ବାହାରେ? ସବୁ ଦୋକାନ ଅଛି, ହୋଟେଲ ଖାଇବା ଦୋକାନ କିଛି ଦେଖାହବନି। ଜାନବାଇରେ ଏଇଠି ଗୋଟେ ଜାଗା ଅଛି ଯେଉଁଠି ଖାଇହେବ। ଆରେ କ୍ୟୁଟ୍ ପପି, କ୍ୟୁଟ୍ ପପି, ବଡ ପଡ଼ା। ଏଇଠି ଆମେ ଯିବା ରାଇଟ୍କୁ ବୋଧେ, ଏଠୁ ମାଟିରେ ତ ଷ୍ଟାର୍ଟ ହେଇଗଲା ପାଖାପାଖି, ମୁଁ କହୁଛି କେତେ ବାଟ ଅଛି ଏବେ ତ 133.6 କିଲୋମିଟର ହେଇଛି। ଜାନବାଇରୁ ଏକ୍ଜାକ୍ଟଲି ଆମେ ଆସିଲୁଣି 10 କିଲୋମିଟର ହେଲା। ଏପଟେ ମେବି ଆପଣଙ୍କୁ ଏଇ ଗୋପୁରରେ ଜଣାପଡ଼ୁନଥିବ କେତେ ସୁନ୍ଦର ଦେଖାଯାଉଛି, ସେପଟେ ସବୁ ବିଲ ଗୁଡ଼ା ସବୁ ଅଛି ଷ୍ଟେପ୍ ଷ୍ଟେପ୍ରେ। ଆଉ ଏଠି ଜଣେ ଭାଇ ଗଲେ ସେ କହୁଛନ୍ତି ଆହୁରି 6 କିଲୋମିଟର ଖଣ୍ଡ ରାସ୍ତା ଅଛି, ଏମିତି କଚ୍ଚା ରାସ୍ତା ପୁରା। ଏପଟେ ରାସ୍ତା ମାନେ ରିଅଲ ଆଡ଼ଭେଞ୍ଚର ବାଲା, ପୁରା ଫୁଲ୍ଲି ଅଫ୍ ରୋଡ଼ିଂ। ସେଇଥିରେ ଦେଖନ୍ତୁ ସେ ଯେଉଁ ଅଟୋ ଅଛନ୍ତି କେତେ ସ୍ପିଡ଼ ଯାଉଛନ୍ତି ସେମାନେ, ସେ ଅଟୋ ଭିତରେ ପାଖାପାଖି 20 ଜଣ ଖଣ୍ଡ ପଶୁଛନ୍ତି, ଉଠିବ ଏଇଟା ବାପରେ। ଆମେ ଜାନବାଇରେ ପଚାରିଲୁ, ସେ କହିଲେ ବାଇକ୍ ଆରାମସେ ପଳାଇବ, ଟିକେ ଫୋର୍ ହ୍ୱିଲର୍ ଟିକେ ଅସୁବିଧା ହୁଏ, ଆମେ ଆରାମସେ ଯାଉଛୁ ଆଉ। ଝରଣା ରାସ୍ତା ଏଇଟା, ଏକ୍ସଟ୍ରିମ୍ ଲେବୁଲ ରାସ୍ତା ପୁରା ହେଲା। ଆମେ ବହୁତ ସମୟ ଏମିତି ଚାଲିଛୁ, ସାମ୍ନାରେ ଦେଖନ୍ତୁ ଜଙ୍ଗଲ କେମିତି ଦେଖାହଉଛି, ସିଧା ତ ପୁରା ସିଧା, ଏଇପଟେ ବୋଧେ ସେ ଝରଣା ଯେଉଁ ଅଛି ୱାଟରଫଲ୍ ଅଛି ତାରି ପାଣି ଆସୁଛି ଏପଟେ, ଏପଟେ ପାଣି ଟିକେ ଅଧିକ ଅଛି। ଗୁଞ୍ଜିବଡ଼ା, ଗୁଞ୍ଜିବଡ଼ା ୱାଟରଫଲ୍, ଆଉ କ'ଣ କହିଛ? ଏଠି ନାଁ ଚେଞ୍ଜ ହେଇ ଚାଲିଛି ଜାଗା ସହିତ,
ସେପଟେ ଆନ୍ଧ୍ରରେ ବି ଲେଖା ହେଇଛି ଆଉ ଓଡ଼ିଆରେ ବି ଲେଖା ହେଇଛି ପୁରା ବର୍ଡର୍ରେ ଆମେ ଅଛୁ ଆସିକି ନା ନା ଯେଉଁ ୱାଟରଫଲ୍ ଆସିଥାଏ ଏଇଟା ନା ଝରଣା ଝରଣା କହ କୁଆଡ଼େ ଯିବା କହ ଏବେ କହ ଡାହାଣ ପଟକୁ ବୋଧେ ଏପଟେ ସେପଟକୁ ଆନ୍ଧ୍ର ହେଲା ଲାଗୁଛି ସେଇ ରାସ୍ତାଟା ବୋଧେ ଆହୁରି କ'ଣ ତ ପାଗଳ ହେଲୁଣି ଏଇପଟେ ରାସ୍ତା ଭିତରକୁ ଯିବା ଆମେ ସେପଟେ ଆନ୍ଧ୍ର ସେସବୁ ଲେଖା ହେଇଛି ଆନ୍ଧ୍ର ବର୍ଡର୍ ଏପଟକୁ ପଶିଲେ ଗୁଳି ମାରିଦେବୁ ହେଲା ଆମେ ସେଇ ଗାଁକୁ ପୁଣି ପଶିଗଲେ ବୋଧେ ଏଠି ଲେଖା ହେଇଛି ଗୁଞ୍ଜିୱାଡ଼ା ୱାଟରଫଲ୍ 2 କିଲୋମିଟର ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା ଏପଟେ ଘୋଡ଼ା ବିଲରେ ବୁଲୁଛନ୍ତି ଯେମିତି ଗୋରୁ ବୁଲନ୍ତି ସେମିତି ଘୋଡ଼ା ସବୁ ବୁଲୁଛନ୍ତି ସେ ଭିତରକୁ ଟିକେ ବର୍ତ୍ତମାନ ଏଠି ଗୋଟେ ଗୋଟେ କିଲୋମିଟର ମୋତେ 10-15 କିଲୋମିଟର ଭଳିଆ ଲାଗୁଛି ହେଲା ଏଇଭଳିଆ ଯେ ଇଆଡ଼ୁ କେତେ ଖତରନାକ ରାସ୍ତା ଆମେ କ୍ରସ୍ କରୁନି ତା ଠିକ୍ ନାହିଁ ମୁଁ ଉଠ ପୁରା ଶୁଖିଗଲାଣି ଶୋଷରେ ତ ଅଛି ଆଉ 1 କିଲୋମିଟର ଏଠି ଲେଖା ହେଇଛି ବନ୍ଧୁକ ଜଡ଼ା ୱାଟରଫଲ୍ ତା ନାଁ ଚେଞ୍ଜ ହେଇ ଚାଲିଛି ହଁ ପାଣି ତ ଦେଖାହେଲାଣି ତଳେ ସେଇ ସାଇଡ଼୍ରେ କେଉଁଠି ୱାଟରଫଲ୍ ଅଛି ଆଉ 1 କିଲୋମିଟର ହେଲା ୱେଲକମ୍ ଟୁ ୱାଟରଫଲ୍ ଗୁଞ୍ଜିୱାଡ଼ା ଏମିତି ଆଉ ୱେଲକମ୍ କରନି ଆମ ସତକୁ ଯଦି କିଛି ଅସୁବିଧା ହେଲା ତତେ ମୁଁ ସେଇଠି ମାରିଦେବି ନା ନା ମୋ ପାଖରେ ଗୋଟେ ଛୁରୀ ଅଛି ହେଲା ମୁଁ ତତେ ହିଁ ମାରିଦେବି ମାରିଦେବି ଏଠି ମୁଁ ନକ୍ସଲ ଫକ୍ସଲ ହେଇଯିବି ଆଉ କେଉଁ କେଉଁ ରାସ୍ତା ଦେଇକି ଆମେ ଆସିଲୁଣି ତାର ହିସାବ ନାହିଁ ହେଲା ଉଠ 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 ଭଗବାନ କିଛି ଲୋକ ବି ଅଛନ୍ତି ସେମାନେ ତ ଆମ ଭଳିଆ ଆସିଥିବେ ସେଟା ପଚାରିବେ କେମିତି ଲାଗିଲା ରାସ୍ତାଟା ଓକେ ଓହୋ ତ ଭାଇମାନେ ସବୁ ଆସୁଛନ୍ତି ଆନ୍ଧ୍ରପ୍ରଦେଶରୁ ଆମେ ତ ଯେମିତି ଦେଖେଇଲେ ଆପଣଙ୍କ ଜାଗାରେ ପୁରା ବର୍ଡର୍ରୁ ଆସିଲୁ ତଳେ ଦେଖନ୍ତୁ ବହୁତ ଜୋରରେ ସାଉଣ୍ଡ ଅଛି ୱାଟରଫଲ୍ର ପାଣି ବହୁତ ଅଛି ମୁଁ ଭାବୁଥିଲି ବୋଧେ ପାଣି ନଥିବ ଆଉ ପାଣି ନଥିଲେ ମୁଁ ରାଜେଶକୁ ଏଠି ପଥରରେ ପିଟିକି ମାରିଦେଇଥାନ୍ତି ଏ ଜାଗାକୁ ଆପଣ ଆସିବେ ଗୋଟେ ଦିନ ଏଇଠିକି ହିଁ ଆସିବେ ତାହେଲେ ଠିକ୍ ପୁରା ମର୍ଣ୍ଣିଂରୁ ବାହାରିବେ ଏ ଜାଗାକୁ ଏ ଜାଗା ବୁଲିବା ପାଇଁ ବହୁତ ସମୟ ଲାଗିବ ହେଲା ବହୁତ ବଡ଼ ଜାଗାଟେ ଓ ମାଇ ଗୁଡ଼ନେସ୍ ଆରେ କ'ଣ ହେଇଯିବେ ଏ ପାଗଳ ହେଇଯିବୁ ତୁ ଦେଖିଲେ ଓହୋ ଆରେ ଭାଇ ଏତେ ପରିଶ୍ରମ କରିକି ଆସିଲୁ ଓହୋ ତାର ଗୋଟେ ବଢ଼ିଆ ରେଜଲ୍ଟ ମିଳିଲା ହେଲା ରାଜେଶ କ'ଣ ଦେଖାଯାଉଛି ଭାଇ ଦେଖୁଛନ୍ତି ତ ଓ ମାଇ ଗୁଡ଼ନେସ୍ ତ ଆପଣ ଯଦି ଟିକେ ଧ୍ୟାନରେ ଦେଖିବେ ଦେଖନ୍ତୁ ଜଣେ ଲୋକ ଛିଡ଼ା ହେଇଛନ୍ତି ସେଠି ହେଲା ସେ ୱାଟରଫଲ୍ ସାମ୍ନାରେ କିଛି ବି ଦେଖାହଉନି ମାନେ ହାତୀ ପିମ୍ପୁଡ଼ି କମ୍ପାରିଜନ୍ ତ ଏଠି ଆକ୍ଚୁଆଲି କ'ଣ ନା ୱାଟରଫଲ୍ ଏତେ ବଡ଼ ଅଛି ଏଇଠୁ ସେତିକି ଡିଷ୍ଟାନ୍ସ ପାଖାପାଖି 0.5 କିଲୋମିଟର ହେଇଯିବ ହେଲା ଆପଣଙ୍କୁ ଜଣାପଡ଼ୁନି 0.5 କିଲୋମିଟର ଡିଷ୍ଟାନ୍ସରେ ଅଛି ପୁରା ସେ
ସାଇଡ଼୍ରେ ତ ରାସ୍ତା ଅଛି। ଏତେ ଏତେ ପାଣି କେମିତି ଆସୁଛି ବର୍ତ୍ତମାନ ଟାଇମ୍ରେ ସେଇଟା ହେଲା ଆଶ୍ଚର୍ଯ୍ୟ କଥା। ମୁଁ ୱାଟରଫଲ୍ ପାଖାପାଖି ହେଇଗଲୁଣି ହେଲା। ବର୍ତ୍ତମାନ ଏପଟକୁ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଇନ୍ ଦ ସେନ୍ସ ଆନ୍ଧ୍ରରୁ ବହୁତ ଲୋକ ଆସୁଛନ୍ତି, ମାଲକାନଗିରି ସାଇଡ଼୍ରୁ ଏତେ ଆସୁନାହାନ୍ତି। ଏଠି ଯେତେ ବି ଲୋକ ସବୁ ଗଲେଣି, ପାଖାପାଖି ବହୁତ ଲୋକ ଆସିଥିଲେ ଗଲେଣି, ସେମାନେ ସବୁ ଆନ୍ଧ୍ର ଲୋକ। ଓ ହ୍ୟୁଜ୍ ୱାଟରଫଲ୍, ହ୍ୟୁଜ୍ ଭାଇ ମାନେ ଗାଧୋଉଛନ୍ତି ମାନେ ଜବରଦସ୍ତି ହେଲା। ଜବରଦସ୍ତ ଭାଇ ସବୁ ଆସୁଛନ୍ତି ଆନ୍ଧ୍ରରୁ, ତ ସେ କହୁଛନ୍ତି ସେପଟେ ଯାଅ, ଟିକେ ଆଗକୁ ଗଲେ ବହୁତ ବଢ଼ିଆ ସିନ୍ ପଳେଇ ଆସିବ। ଯେତେ ପାଖକୁ ଗଲା ବି ସେ ଆହୁରି ବଡ଼ ଦେଖାହେଉଛି ହେଲା। ଏଠି ସେ ଯେଉଁ ଭାଇ ଜଣେ କହୁଥିଲେ ସେଇଠି ଦୁଇ ଚାରି ଥର ଆସିଲେଣି, ସେ କହୁଛନ୍ତି ନୂଆ ବର୍ଷ ଦିନ ଏଠି ପାଖାପାଖି 5-6 ହଜାର ଲୋକ ଥିଲେ, ମାନେ ପଥର ଦେଖାହେଉନଥିଲା ଏତେ ଲୋକ ଥିଲେ ସେଇଠିରେ। ତ ଭାବନ୍ତୁ ଜାଗା ବି ମ୍ୟାସିଭ୍ ଅଛି, ବହୁତ ବଡ଼ ଏରିଆ। ଆଉ ସେମାନେ ସବୁ ଉପରକୁ ଯାଇଛନ୍ତି, ଉପରେ ପୁରା ପ୍ଲେନ୍ ଅଛି, ପାଣି ଆସୁଛି, ସବୁ ପଥରରେ ନାଁ ଲେଖିଦେଇଛନ୍ତି। ଏଠି ସେ ତାଙ୍କ ଟୋଟାଲି ଫ୍ୟାମିଲି ନାଁ ଲେଖିଦେଇଛି ହେଲା। ରାଜେଶ ସେଠି ୱାଇଣ୍ଡ ଅପ୍ କଲେଣି, ମୁଁ ଏବେ ତଳକୁ ଯାଉଛି। ଏଠି ମୁଁ ଜାଣିନି ଆପଣଙ୍କୁ ଥଣ୍ଡା ଲାଗୁଛି କି ନାହିଁ, ମୋତେ ବହୁତ ଥଣ୍ଡା ଲାଗୁଛି ହେଲା। ପାଣି ପୁରା ସ୍ପ୍ରିଙ୍କିଲ୍ ହେଇକି ଆସିକି ମୁହଁରେ ପଡ଼ୁଛି, ଯେଉଁ ଗୋଟେ ଥକା ହେଇଥିଲା କୁଆଡ଼େ ଗାୟବ ହେଇଗଲା ପୁରା ଥକା ହେଲା, ଏତେ ଥଣ୍ଡା କହିବାର ନାହିଁ। ବେଷ୍ଟ ନା କ'ଣ ଆପଣ ଆସିକି ପହଞ୍ଚିଯିବେ 10 ଭିତରେ, 4 ଘଣ୍ଟା ଖଣ୍ଡେ ରହିବେ, ପିକନିକ୍ କରିବେ, ଗାଧେଇବେ, ଯେତେ ଫଟୋ ଉଠେଇବା କଥା ଉଠେଇବେ, ଆଉ ଚେଷ୍ଟା କରିବେ ଟିକିଏ ପାଖକୁ ଯିବା ପାଇଁ ହେଲା। ଯେଉଁ ମେସିଭ୍ ନେଷ୍ଟଟା ଅଛି ସେଇଟା ଯେତେ ପାଖକୁ ଆପଣ ଯିବେ ସେତେ ଫିଲ୍ କରିପାରିବେ। ଇମାଜିନ୍ କରିପାରିନଥିଲି ଏଇଟା ଏତେ ବଡ଼ ଏତେ ସୁନ୍ଦର ହେବ ବୋଲିକି, କାରଣ ଫଟୋରେ ଜଣା ପଡ଼ୁନଥିଲା ଆକ୍ଚୁଆଲି କେତେ ବଡ଼ ସାଇଜ୍ଟା, ହ୍ୟୁଜ୍ ହେଇଛି, ବହୁତ ସୁନ୍ଦର ହେଇଛି। ତ ଫାଇନାଲି ଏଠୁ ଆମେ ବାହାରିଛୁ ହେଲା, ଜବରଦସ୍ତ ୱାଟରଫଲ୍ ମାଲକାନଗିରିରେ ଗୋଟେ ବେଷ୍ଟ, ୱାନ୍ ଅଫ୍ ଦ ବେଷ୍ଟ ପ୍ଲେସ୍ ଆପଣ କହିପାରିବେ। ଗୋଟେ ହିଁ ପ୍ରୋବ୍ଲେମ୍, ଟିକିଏ ଜଙ୍ଗଲ ଭିତରେ ଅଛି, କମ୍ୟୁନିକେସନ୍ ଏତେ ଠିକ୍ ନାହିଁ ନା, ଆପଣଙ୍କୁ ପାଖାପାଖି 8-10 କିଲୋମିଟର ପୁରା ଅଫ୍ ରୋଡ଼ିଂ କରିକି ଆସିବା ପାଇଁ ପଡ଼ିବ, ବହୁତ ହି ଖରାପ ରାସ୍ତା ହେଲା। ତାକୁ ଛାଡ଼ିଦେଲେ ଆଉ ସବୁକିଛି ବହୁତ ଜବରଦସ୍ତ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଏହାକୁ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ, ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ। ଖାଲି ଗୋଟେ ଜବରଦସ୍ତି ଯାଉଛୁ, ମୋର ଟିକେ ବି ରିଏଲି ଇଚ୍ଛା ହେଉନି ହେଲା, ବରଂ ସନ୍ଧ୍ୟାରେ ରହିଯିବା ଏଠି, ଜମା ମୋର ଇଚ୍ଛା ହେଉନି ଯିବା ପାଇଁ, ସିରିୟସ୍ଲି। ବାଏ ବାଏ।
तो रास्ता छोड़े जगह गोटे चैलेंज कौन एटी आस एरिया बेबी माओ माओवादी प्रभाव अच्छी तो आपू जिते जल्दी बाहर तो आम भी लेट हो पखापाखि साढ़े तीन टा चार होगा आम ये जगह छाड़ू जस्ट इमाजिन करूँ तो आम मलकानगिरी अच्छा ये घोड़ा सबू बिलर एमती चलुंट।